ପୁଣି ବାଟବଣା ହେଲା ରାଜ୍ୟ ସରକାରଙ୍କ ଆବାସ ଯୋଜନା। ଭଙ୍ଗା କୁଡ଼ିଆରେ ବିତୁଛି ଗରିବର ଜୀବନ। ଦଳୀୟ ଚିନ୍ତାଧାରା ଯୋଗୁଁ ମିଳିପାରୁନି ଘର। ଭୋଗପୁର ଗାଁର ସ୍ୱର୍ଗତ ନାରାୟଣ ଉପାଧ୍ୟାୟଙ୍କ ପତ୍ନୀ ମାଳତୀ ଉପାଧ୍ୟାୟ, ତାଙ୍କର ଦିବ୍ୟାଙ୍ଗ ପୁଅ ମୃତ୍ୟୁଞ୍ଜୟ, ଆଜିକୁ 20 ବର୍ଷ ହେବ ପଲିଥିନ ଏବଂ ଚିରା ଛାଡ଼ି ଘେରା ଯାଇଥିବା ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। 20 ବର୍ଷ ହେବ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ନାରାୟଣ ଉପାଧ୍ୟାୟ ପଞ୍ଚାୟତରୁ ବ୍ଲକ, ଜିଲ୍ଲାପାଳ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ ମଧ୍ୟ ଘର ଖଣ୍ଡିଏ ପାଇପାରିଲେନି। ଶେଷରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମାସେ ହେବ ମୃତ୍ୟୁବରଣ କରିଛନ୍ତି। ଘରେ ତଳୁ ପାଣି ଉଠି କାଦୁଅ ହେଉଛି, ବର୍ଷା ହେଲେ ଚାଳରୁ ପାଣି ବହୁଛି। ଘରର କାନ୍ଥ ନଥିବାରୁ ପଲିଥିନ ଏବଂ ଚିରା ଶାଢ଼ୀ ଘୋଡ଼ା ଯାଇଛି, ଫଳରେ ପତ୍ନୀ ମାଳତୀ ଓ ତାଙ୍କ ପୁଅ ମୃତ୍ୟୁଞ୍ଜୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ସରକାର ପକ୍କା ଘର ଖଣ୍ଡିଏ ନଦେଲେ ମାଳତୀ ଏବଂ ପୁଅ ମୃତ୍ୟୁଞ୍ଜୟ ନବୀନ ନିବାସ ଆଗରେ ଆତ୍ମହତ୍ୟା ଦେବାକୁ ଚେତାବନୀ ଦେଇଛନ୍ତି। ପ୍ରତି ବର୍ଷ ଏଇଭଳି ବନ୍ୟା ଆସୁଛି, ବନ୍ୟା ଆସିଲା ପରେ ଆମେ ଏଇ ବନ୍ୟାରେ ଦ୍ୱାରସ୍ଥ ହେଉଛୁ। ହେଲା ପରେ ମୁଁ ଅଭିଯୋଗ କରିଥିଲି ଆମର ବହୁତ ନେତା ମନ୍ତ୍ରୀ ନବୀନ ନିବାସ ବିଡିଓ ସାର୍ଙ୍କ ପାଖରୁ, କଲେକ୍ଟର ସାର୍ଙ୍କ ପାଖରୁ ବହୁତ ବାର ମୁଁ ଅଭିଯୋଗ କରିଛି, କଲା ଫଳରେ ବି ଅଭିଯୋଗ ମୋ କଥା କେହି ଶୁଣିଲେ ନାହିଁ। ମୁଁ ବି ଆଜ୍ଞା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ଖଟିଲେ ଆଜ୍ଞା ଖାଇବି, ମୁଁ କେଉଁଠୁ ଏମିତି ଖଟିବି ଯେ ମୁଁ ବାଲାନ୍ସ ଆଣିକି ଘରଟି ଠିଆ କରିବି, ମୋ ମାଆକୁ ପୋଷଣ କରିବା ପାଇଁ ମୁଁ ଇଏ କରିବି। ସରକାର ଯଦି ଡେଙ୍ଗୁରା ପିଟୁଛି ଯେ ହଁ ବାର ବାର ଆମର ଘର ପାଉଛନ୍ତି, ଆମେ ଘର ଦେଉ ହେଉଛୁ, ତାହେଲେ ଆଜିକା ଦୁନିଆରେ ବର୍ତ୍ତମାନ ପାଇଁ ଓଡ଼ିଶା ତ ବହୁତ ଡେଭଲପମେଣ୍ଟ କଲାଣି, କିନ୍ତୁ ମୋ ଘର ତ ଏଇଠି ଏଇଭଳିଆ ରହିଛି ନା। ଘର ତ ଦେଉନାହାନ୍ତି, ଅଭିଯୋଗ ଯେତେ ଆମେ କଲେ ବି ଆମକୁ ଘର ଦେଉନାହାନ୍ତି, ଆଉ ଆମେ କ'ଣ କରିବୁ? ନିରୁପାୟ ହେଇକି କାହା ପାଖକୁ ଆଉ ଯାହା ପାଖେ ଗଲାବେଳକୁ ଆମ କଥା କେହି ଗ୍ରହଣ କରୁନାହାନ୍ତି। ନବୀନ ସରକାର ଘର ଖଣ୍ଡିଏ ଦିଅନ୍ତୁ, ମା ପୁଅ ଆମେ ରହିବୁ, ନହେଲେ ନାହିଁ ଆମେ ସ୍ୱାମୀ ଚାଲିଗଲେ ତାଙ୍କ ପଛ ଧରିକି ଆମେ ନବୀନ ନିବାସରେ ଜୀବନ ହାରିଦେବୁ। ନାରାୟଣ ଉପାଧ୍ୟାୟ ଜଣେ ଗରିବ ଦିନ ମଜୁରିଆ ଥିଲେ, ସ୍ଥାନୀୟ ସରପଞ୍ଚ ଆବାସ ଯୋଜନାରୁ ଲିଷ୍ଟରୁ ତାଙ୍କ ନାମ କାଟି ଦେଇଛନ୍ତି। ଘର ନଥିବା ଯୋଗୁଁ ଭଙ୍ଗା ଘରେ ତାଙ୍କ ରୋଗିଣା ସ୍ତ୍ରୀ ଏବଂ ଦିବ୍ୟାଙ୍ଗ ପୁଅ ରହୁଛନ୍ତି। ତେବେ ଦଳୀୟ ଚିନ୍ତାଧାରା ଯୋଗୁଁ ରାଜନେତାମାନେ ଏହି ପରିବାରକୁ ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ଅନ୍ୟପଟେ ଏ ବିଷୟରେ ଖଇରା ବ୍ଲକ ବିଡିଓଙ୍କୁ ପଚାରିବାରୁ ଗ୍ରିଭାନ୍ସ ପାଇଛନ୍ତି ତୁରନ୍ତ ତଦନ୍ତ କରି ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ତାକୁ ସରପଞ୍ଚ କାଟି ଦେଇଛନ୍ତି, ସେ କେମିତି ଘରଟିଏ ପାଇପାରିବେ ଏବଂ ତାଙ୍କୁ ତାଙ୍କର ପିଲା, ଛୋଟ ପିଲା ଆଉ ଏବଂ ଅସହାୟ ତାଙ୍କ ସ୍ତ୍ରୀ ଅସହାୟ, ମୁଁ ତାଙ୍କ ପଡ଼ୋଶୀ, ତେଣୁ ସରକାରଙ୍କୁ ନିବେଦନ କରୁଛି ସେ କେମିତି ଥଇଥାନ ହେବେ ତା'ର ପୁନର୍ବ୍ୟବସ୍ଥା ସରକାର ହିଁ ତାଙ୍କ ପାଇଁ କରିବେ। ମାଳତୀ ଉପାଧ୍ୟାୟ ଯିଏ କହିଲେ ତାଙ୍କର, ମୁଁ କାଲି ଆମର ପିଓଙ୍କୁ ପଠାଇକି ଇନକ୍ୱାରି କରିବି, ଇନକ୍ୱାରି କଲା ପରେ ଯଦି ସେ ଏଲିଜିବୁଲ ହେଉଛନ୍ତି ତାଙ୍କୁ ଯଥାଶୀଘ୍ର ଗୋଟେ ଘର ପ୍ରଦାନ କରାଯିବ। ଏ ଅସହାୟ ପରିବାରର ଦୁଃଖ ଶୁଣି ସରକାର କେବେ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମିଳିରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।